କ'ଣ ରହିଛି କାର୍ତ୍ତିକ ମାସର ମହାତ୍ମ୍ୟ? କାର୍ତ୍ତିକ ମାସରେ ତୁଳସୀକୁ କାହିଁକି ପୂଜା କରାଯାଏ? ଆସନ୍ତୁ ଜାଣିବା ଏହି ବିଷୟରେ। ହିନ୍ଦୁ ଧର୍ମରେ ତୁଳସୀକୁ ବିଶେଷ ପବିତ୍ର ଓ ପୂଜ୍ୟ ମନାଯାଏ ଏବଂ କାର୍ତ୍ତିକ ମାସରେ ଏହାର ପୂଜାର ମହତ୍ତ୍ୱ ବଢ଼ିଯାଏ। ଏହି ମାସଟି ଭଗବାନ ବିଷ୍ଣୁଙ୍କ ନିକଟରେ ଉତ୍ସର୍ଗ ହୋଇଥାଏ ଓ ତୁଳସୀ ତାଙ୍କର ପ୍ରିୟ ମନାଯାଏ। ଧାର୍ମିକ ବିଶ୍ୱାସ ଅନୁସାରେ ଭଗବାନ ବିଷ୍ଣୁ ଏହି ମାସରେ କ୍ଷୀରସାଗରରୁ ଜାଗ୍ରତ ହୁଅନ୍ତି ଏବଂ ତୁଳସୀଙ୍କ ବିବାହ ମଧ୍ୟ ଏହି ସମୟରେ ହୋଇଥାଏ। ଏହି ବିବାହ ଭଗବାନ ବିଷ୍ଣୁ ଓ ତୁଳସୀ ଦେବୀଙ୍କ ସମ୍ମିଳନର ପ୍ରତୀକ ରୂପରେ ମନାଯାଏ, ଯାହା ଶୁଦ୍ଧତା, ଭକ୍ତି ଓ ଏକତାର ପ୍ରତୀକ ବୋଲି ଭାବାଯାଏ। ତୁଳସୀ ମାତ୍ର ଧାର୍ମିକ କେବଳ ଦୃଷ୍ଟିକୋଣରୁ ନୁହେଁ, ବରଂ ଔଷଧୀୟ ଗୁଣରୁ ପୂଜା କରାଯାଏ। ତୁଳସୀ ନିଜର ପବିତ୍ର ଓ ଶୁଭ ଗୁଣରୁ ମଧ୍ୟ ବୃନ୍ଦା ଦେବୀ ଭାବରେ ପୂଜିତ ହୁଅନ୍ତି। କାର୍ତ୍ତିକ ମାସରେ ପ୍ରାତଃକାଳ ଓ ସନ୍ଧ୍ୟା ସମୟରେ ତୁଳସୀ ତଳେ ଦୀପ ଜଳାଇ ଭଗବାନ ବିଷ୍ଣୁ ଓ ମା ଲକ୍ଷ୍ମୀଙ୍କ ଆଶୀର୍ବାଦ ପାଇବାର ସାଧନା ମନାଯାଏ ଏବଂ ଏହା ଜୀବନରେ ପାପ ମୁକ୍ତି ଓ ସମୃଦ୍ଧି ଆଣେ। ତେବେ କ'ଣ ରହିଛି କାର୍ତ୍ତିକ ମାସରେ ତୁଳସୀର ମହତ୍ତ୍ୱ? ଭଗବାନ ବିଷ୍ଣୁଙ୍କ କୃପା ପାଇବା, ପରିବେଶର ଶୁଦ୍ଧିକରଣ, ତୁଳସୀର ବିବାହ। ତୁଳସୀ ଭଗବାନ ବିଷ୍ଣୁଙ୍କ ପ୍ରିୟ ମନାଯାଏ। କାର୍ତ୍ତିକ ମାସରେ ତୁଳସୀ ପୂଜା କରିଲେ ଭଗବାନ ବିଷ୍ଣୁ ପ୍ରସନ୍ନ ହୋଇ ଶୁଭ ଓ ମଙ୍ଗଳ ପ୍ରଦାନ କରନ୍ତି। ତୁଳସୀ ପରିବେଶ ଏବଂ ନକାରାତ୍ମକ ଶକ୍ତିକୁ ଦୂର କରିବାରେ ସକ୍ଷମତା ରଖିଥାଏ। କାର୍ତ୍ତିକ ମାସରେ ତୁଳସୀ ତଳେ ଦୀପ ଜଳାଇବାରେ ପାପ ମୁକ୍ତି ଓ ଧାର୍ମିକ ପବିତ୍ରତା ଆସେ। ତୁଳସୀ ବିବାହ। କାର୍ତ୍ତିକ ଶୁକ୍ଳ ଏକାଦଶୀରେ ତୁଳସୀଙ୍କର ଭଗବାନ ବିଷ୍ଣୁଙ୍କ ସହିତ ବିବାହ କରାଯାଏ। ଏହା ପରିବାର ଓ ସମାଜରେ ମଙ୍ଗଳ ଓ ସମୃଦ୍ଧି ଆଣିଥାଏ। ତୁଳସୀ ପୂଜା କରିବାର ବିଧି। ପବିତ୍ର ସ୍ଥାନ ଚୟନ। ଘରର ଏକ ପବିତ୍ର ସ୍ଥାନରେ ତୁଳସୀ ଗଛକୁ ରଖନ୍ତୁ। ଯଦି ଆଗରୁ ତୁଳସୀ ଗଛ ଅଛି, ତାହାକୁ ସଫା କରନ୍ତୁ ଓ ସଜାନ୍ତୁ। ଶୁଦ୍ଧତା। ପୂଜାର ପୂର୍ବରୁ ସ୍ନାନ କରନ୍ତୁ ଓ ପରିଷ୍କାର ବସ୍ତ୍ର ପିନ୍ଧନ୍ତୁ। ପୂଜା ସ୍ଥାନକୁ ମଧ୍ୟ ଗଙ୍ଗା ଜଳରେ ଶୁଦ୍ଧ କରନ୍ତୁ। ପୂଜା ଦ୍ରବ୍ୟ ସାମଗ୍ରୀ। ଦୀପ, ଘିଅ, ଧୂପ, ଜଳ, ଚନ୍ଦନ, କୁଙ୍କୁମ, ଅକ୍ଷତ, ଫୁଲ, ମାଳା, ନୈବେଦ୍ୟ ଓ ପଞ୍ଚାମୃତ ଆବଶ୍ୟକ ପଡ଼ିଥାଏ। ଦୀପ ପ୍ରଜ୍ୱଳନ। ଦୀପ ପ୍ରଜ୍ୱଳନ। ପ୍ରଥମେ ତୁଳସୀ ତଳେ ଦୀପ ଜଳାନ୍ତୁ। କାର୍ତ୍ତିକ ମାସରେ ଏହା ପବିତ୍ର ଓ ଶୁଭ ମନାଯାଏ। ଜଳ ଅର୍ପଣ। ଜଳ ତୁଳସୀ ଗଛରେ ଅର୍ପଣ କରନ୍ତୁ। ଏହା ଭଗବାନ ବିଷ୍ଣୁ ଓ ମା ଲକ୍ଷ୍ମୀଙ୍କ ପାଇଁ ସମର୍ପିତ ମନାଯାଏ। ଅକ୍ଷତ ଓ ଫୁଲ ଅର୍ପଣ। ତୁଳସୀ ଗଛରେ ଅକ୍ଷତ ଓ ପୁଷ୍ପ ଚଢ଼ାନ୍ତୁ। ତୁଳସୀ ମନ୍ତ୍ର। ଓମ୍ ତୁଳସ୍ୟାଇ ନମଃ ମନ୍ତ୍ରର ଜପ କରନ୍ତୁ ଓ ତୁଳସୀ ମାତାଙ୍କ ଆରତି କରନ୍ତୁ। ଏହା ଘରକୁ ଶାନ୍ତି ଓ ସମୃଦ୍ଧି ଆଣିଥାଏ। ପରିକ୍ରମା। ତୁଳସୀ ଗଛକୁ 7 ବାର ପରିକ୍ରମା କରନ୍ତୁ। ପରିକ୍ରମା କରିବା ସମୟରେ ଓମ୍ ବାସୁଦେବାୟ ନମଃ ମନ୍ତ୍ର ଉଚ୍ଚାରଣ କରନ୍ତୁ। ନୈବେଦ୍ୟ ଅର୍ପଣ। ଶେଷରେ ତୁଳସୀ ମାତାଙ୍କୁ ନୈବେଦ୍ୟ ଅର୍ପଣ କରନ୍ତୁ, ଯାହା ଫଳ, ମିଠା କିମ୍ବା ଯେକୌଣସି ପବିତ୍ର ଖାଦ୍ୟ ରହିପାରେ। ତୁଳସୀ ବିବାହ ଉତ୍ସବ। କାର୍ତ୍ତିକ ମାସରେ ଶୁକ୍ଳପକ୍ଷ ଏକାଦଶୀରେ ତୁଳସୀଙ୍କୁ ବିବାହ କରାଯାଏ। ଏହି ଦିନ ତୁଳସୀ ଭଗବାନ ବିଷ୍ଣୁଙ୍କ ରୂପ ଶାଳଗ୍ରାମକୁ ବିବାହ କରିଥିଲେ। ଏହି ବିବାହ ସାଙ୍କେତିକ ଭାବରେ ଜୀବନରେ ସୁଖ, ଶାନ୍ତି ଓ ସମୃଦ୍ଧତା ଆଣିଥାଏ। କାର୍ତ୍ତିକ ମାସରେ ତୁଳସୀ ପୂଜା କରିବା ଦ୍ୱାରା ଘରକୁ ଶାନ୍ତି ଓ ସମୃଦ୍ଧି ହୁଏ। କାର୍ତ୍ତିକ ମାସରେ ତୁଳସୀ ପୂଜା କରିବା ଦ୍ୱାରା ଘରକୁ ଶାନ୍ତି, ସମୃଦ୍ଧି ଓ ମଙ୍ଗଳ ଆସିଥାଏ। ତେଣୁ ଆପଣମାନେ ଜାଣିଲେ ଯେ କାର୍ତ୍ତିକ ମାସରେ କ'ଣ ପାଇଁ ତୁଳସୀକୁ ପୂଜା କରାଯାଏ। ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। କମେଣ୍ଟରେ ନିଶ୍ଚୟ ନିଜର ମତାମତ ଦେବେ।